जय जगन्नाथ यूट्यूब चैनल स्माइल फैमिली ओडिया को आपन मानको स्वागत नुआ नुआ वीडियो नुआ नुआ टॉपिक सब बेले आपन पई नै कर आसे आज भी बढ़िया टॉपिक अछि आलोचना करबा पूर्व म आपन को रिक्वेस्ट करि दे चैनल देखु थाती वीडियो जे भलो लागता ताहल चैनल को सब्सक्राइब करंतु सब्सक्राइब करे पे कोनोसे टंका आपन बिल्कुल फ्री एवं सब्सक्राइब कला पर साइड रे बेल आइकन अछि ताको दबांतु जतला मु वीडियो अपलोड करबी नोटिफिकेशन आप मानको मिल जिवो एवं सबुले चेष्टा करंतु वीडियो को प्रथम रु शेष पजन देखिया पय कारण वीडियो मुझे शेषरे बहुत सारा टिप्स बताउ जो टिप्स व्यवहार करे आपन लाइफ रे किछि समस्या किछि दुख थाय ताले आपन ताको सॉल्व करि परिबे। आज हम जेंति आलोचना करिया पय जाउ छे अक्टोबर मास मेष राशि केमिति कटिवो देखिबाय पय गले अक्टोबर मास रे मेष राशि रे ଆପଣଙ୍କର ଟିକେ ମାସଟି ବହୁତ ବହୁତ ଭଲରେ ଯାଉଛି ଏବଂ ଦିନଟି ହସ ଖୁସିରେ କଟିବ। ତା ସହିତ ମାନସମ୍ମାନ ଆପଣଙ୍କୁ ମିଳିବ, ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ ଏବଂ ଯଦି ଆପଣ ପାରୁଛନ୍ତି ବୁଝି ବିଚାରି କାର୍ଯ୍ୟ କରନ୍ତୁ, ଦେଖିବେ କାର୍ଯ୍ୟରେ ଆପଣ ନିଶ୍ଚିତ ସଫଳ ହେବେ ଏବଂ ଦେହ ଓ ମନ ପ୍ରାୟ ଭଲ ରହିବ ଏବଂ ସବୁବେଳେ ମନ ଟିକେ ଆପଣଙ୍କ ଟିକେ ଚିନ୍ତା ରହିପାରେ କିନ୍ତୁ ଦେହ କିନ୍ତୁ ଆପଣଙ୍କର ସବୁବେଳେ ଏ ମାସ ଭଲ ରହିବ। ଏବଂ ଇନକମ୍ ସୋର୍ସ ଯଦି ଆମେ କଥା ହେବା, ଇନକମ୍ ସୋର୍ସ ଏ ମାସ ବହୁତ ଭଲ ଅଛି ଆପଣଙ୍କର। ଇନକମ୍ ସୋର୍ସ ଆପଣ ଯୋଉ ପ୍ରଫେସନାଲ ଯେକୌଣସି ବିଜନେସରେ ଥାନ୍ତୁ କିମ୍ବା ଚାକିରିରେ ଥାନ୍ତୁ, ଆପଣ ଇନକମ୍ ଭଲ ହେବ, ଆୟ ରୋଜଗାର ମଧ୍ୟ ହେବ ଏବଂ ଚାକିରି ଯଦି କରୁଥାନ୍ତି ଚାକିରିରେ ଆପଣ ପଦୋନ୍ନତି ହେବାର ସୁଯୋଗ ଅଛି ଏବଂ ମାନସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଏବଂ ଯଦି ବିଜନେସ୍ କରୁଥାନ୍ତି ବିଜନେସରେ ବହୁତ ପ୍ରଫିଟ୍ ଆପଣ କମେଇବେ, ତା ସହିତ ବିଜନେସରେ ଆପଣ ବି ସୁନାମ ଅର୍ଜନ କରିପାରିବେ। ଏବଂ ଯଦି ବିଦ୍ୟାର୍ଥୀ ହେଇଥିବେ ତାହେଲେ ଆପଣ ମନେ ରଖନ୍ତୁ, ପଢାପଢିରେ ଆପଣ ମନ ଦିଅନ୍ତୁ, ନହେଲେ ଆପଣ ପଛେଇ ଯିବେ। ଏବଂ ଏ ମାସ ଯଦି ଆପଣ ଠିକ୍ ସେ ପାଠ ପଢିବେ କିମ୍ବା ମନ ଦେଇ ପାଠ ପଢିବେ ନିଶ୍ଚିତ ପଢାରେ ଆପଣ ଆଗେଇବେ। ଏବଂ ଯେମିତି ଦେଖାହଉଛି ଏ ମାସ ଆପଣଙ୍କର କହିବା ପାଇଁ ଗଲେ 80% ଆପଣଙ୍କର ଭଲ ଅଛି, 20% ଟିକେ ଖରାପ ଅଛି। ଭଲ ଏବଂ ଖରାପ ଦୁଇଟା ଯଦି ସାଙ୍ଗରେ ନ ରହିବ ତାହେଲେ ଲାଇଫରେ ଆପଣ କେବେ ବି ଆଗକୁ ବଢିପାରିବେ ନାହିଁ। ଏବଂ ମେଷରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ମୁଁ ଚାହୁଁଛି କି ଆପଣମାନେ ଯେକୌଣସି କାର୍ଯ୍ୟ କରୁଛନ୍ତି ଟିକେ ବୁଝି ବିଚାର କାର୍ଯ୍ୟ କରନ୍ତୁ। ତା ସହିତ ଯଦି ଆପଣ କୌଣସି ପ୍ରଫେସନାଲ ବିଜନେସ୍ କରୁଥାନ୍ତି, ବିଜନେସରେ ଆପଣ ଯଦି ପାରୁଛନ୍ତି ଏ ମାସରେ ଇନଭେଷ୍ଟମେଣ୍ଟ ଟିକେ ବଢ଼ାନ୍ତୁ। ତା ସହିତ ଆପଣ ବେପାରକୁ ଯଦି ଆପଣ ପାରୁଛନ୍ତି, ଆପଣ ଯଦି ଦୋକାନ କିମ୍ବା ସପ୍ କିମ୍ବା ଶୋରୁମ୍ କରିଛନ୍ତି ତାକୁ ଟିକେ ମଡେଲିଂ କରନ୍ତୁ। ମଡେଲିଂ ମାନେ କ'ଣ, ଆପଣ ଯୋଉ ମାତ୍ରାରେ ଯୋଉ ଟାଇପ୍ର କରିଛନ୍ତି ତାକୁ ଟିକେ ମଡେଲିଂ କରିବା ସହିତ ଟିକେ କଲର୍ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦୋକାନ ଟିକେ ଗ୍ଲେଜ୍ ଆସିବ, ତା ସହିତ ଦୋକାନର ଚମକ ଟିକେ ଆସିବ। ଯେମିତି ଆପଣମାନେ ଜାଣିଛନ୍ତି ଗୋଟେ ଜିନିଷ, ଆପଣଙ୍କ ଚେହେରା ଯଦି ଆପଣ ଡେଲି ଯେମିତି ଧୋଉଛନ୍ତି, ଡେଲି ଯେମିତି କ୍ରିମ୍ ଲଗାଉଛନ୍ତି, ସେଇଭଳିଆ ଜିନିଷ ଯେତେ ଆପଣ ମୁହଁ ଚମକୁଛି ସେଇଭଳିଆ ବିଜନେସ୍ ଗୋଟେ ୱାନ୍ ଟାଇମ୍ ଜିନିଷ କ'ଣ, ଆପଣ ଯଦି ବିଜନେସ୍କୁ ଭଲ ଭାବରେ ଚଳେଇବେ ତା ସହିତ ବିଜନେସ୍ ଭଲ ସଫା ସୁତୁରା ରଖିବେ ଏବଂ ଦୋକାନକୁ ଯେତେ ଷ୍ଟାଇଲିସ୍ କରିବେ ଗ୍ଲେଜ୍ କରିବେ ସେତେ କଷ୍ଟମର ଆପଣଙ୍କ କତିକି ଟାଣି ହେଇ ଆସିବେ। ଏବଂ ବିଜନେସରେ କହିବା ପାଇଁ ଗଲେ ମେଷ ରାଶିର ଅକ୍ଟୋବର ବହୁତ ଟଙ୍କା ଇନକମ୍ କରିବେ ଏବଂ ଟଙ୍କାକୁ ଇନକମ୍ କରିବା ସତ୍ତ୍ୱେ ଆପଣଙ୍କୁ ସେଭିଙ୍ଗ କରିବା ପାଇଁ ପଡ଼ିବ। ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହୁଏ କି ଆପଣ ଟଙ୍କା ବହୁତ ଇନକମ୍ କରନ୍ତି ସତ, କିନ୍ତୁ ସେଭିଙ୍ଗ ଆପଣ କରିବା ପାଇଁ ଗଲେ ଜିରୋ ହେଇଯାନ୍ତି। ତ ଚେଷ୍ଟା କରନ୍ତୁ ଏ ମାସ ଯେତେ ଟଙ୍କା ଆପଣ ଇନକମ୍ କରିବେ ତା ସହିତ ସେଭିଙ୍ଗ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଖରାପ ସମୟରେ ଖରାପ ଦିନରେ ଏହି ସେହି ସେଭିଙ୍ଗ ଗୁଡ଼ା ଆପଣଙ୍କର କାମରେ ଲାଗିବ। ଏବଂ ଯେମିତି ଦେଖାହଉଛି ମେଷ ରାଶିରେ ଆପଣଙ୍କର ସୁଖ ସମ୍ମାନ ଲାଭ କରିବେ, ଆଶାବାଦୀ ହେବେ ଏବଂ ସୁଖ ମଧ୍ୟ କିଛି ଦିନ ଆପଣ ଦେଖାହଉଛି ଟିକେ ହାନି। ଯେମିତି ଆପଣ କହିଥିଲି ପ୍ରଥମରୁ କି ଯଦି ଆପଣ 80% ଭଲ ଅଛି, 20% ନିଶ୍ଚିତ ଟିକେ ଆପଣଙ୍କର ଖରାପ ମଧ୍ୟ ଦେଖାଯିବ ଏବଂ ଟିକେ ଅସୁସ୍ଥତା ଆପଣ ଅନୁଭବ ସପ୍ତାହ ଠିକ ଟିକେ ସରି ଆସିଲା ବେଳକୁ ଟିକେ ଅସୁସ୍ଥତା ଅନୁଭବ କରିବେ। ଯଦି ପାରିବେ ଆପଣ ଟିକେ ଦେହକୁ ଯତ୍ନ ନିଅନ୍ତୁ, ଦେହକୁ ଯତ୍ନ ନିଅନ୍ତୁ ମାନେ କହିବାର କଥା ହଉଛି ଯେମିତି ଜାଣିଛନ୍ତି ବର୍ତ୍ତମାନ ମୌସମ ଚେଞ୍ଜ ହେଉଛି ଏବଂ ବର୍ଷା ଯେମିତି ବର୍ତ୍ତମାନ ଯେମିତି ଜାଣିଛନ୍ତି ବର୍ଷା ସିଜିନ୍ ଚାଲିଛି, ଇନଫେକ୍ସନ ଏବଂ ବହୁତ ଆପଣଙ୍କର ବଢିଯାଇପାରେ, ଡେଙ୍ଗୁ ମ୍ୟାଲେରିଆ ବହୁତ ବଡ଼ ବଡ଼ ରୋଗ ଆପଣଙ୍କୁ ହେଇପାରେ। ତ ଚେଷ୍ଟା କରନ୍ତୁ ଦେହକୁ ଟିକେ ଯତ୍ନ ନେବା ପାଇଁ। ତା ସହିତ ଆପଣ ଦେହକୁ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରିବା ସହିତ ଟିକେ ଯୋଗ ଅଭ୍ୟାସ କରନ୍ତୁ, କିଛି ନାହିଁ ଆଜ୍ଞା। ଆପଣ ଯଦି ଦିନରେ 5 ମିନିଟ 10 ମିନିଟ ବି କରୁଛନ୍ତି ତାହେଲେ ଆପଣଙ୍କ ଦେହ ବହୁତ ଭଲ ରହିବ ଏବଂ ତା ସହିତ ଆପଣ ସୁଖ ଲାଭ କରିବେ, ଲୋକମାନେ ଆପଣଙ୍କ କାମକୁ ତାରିଫ କରିବେ। ଯଦି ଆପଣ ଜବ୍ କରୁଥାନ୍ତି ଜବ୍ରେ ଦେଖିବେ ଆପଣ ଯୋଉ ସାଙ୍ଗସାଥିମାନେ ଆପଣ ସାଙ୍ଗରେ କାମ କରୁଛନ୍ତି କିମ୍ବା ଆପଣ ବସ୍ ହେବା ସହ ଆପଣଙ୍କ ଉପରେ ଖୁସି ହେବେ ଏବଂ ଆପଣ କାର୍ଯ୍ୟକୁ ପ୍ରଶଂସା କରିବେ ଏବଂ ଯେକୌଣସି କାର୍ଯ୍ୟ ଆପଣଙ୍କୁ ଦିଆଯାଇଛି କିମ୍ବା ଦିଆଯାଉଛି ସେ କାର୍ଯ୍ୟକୁ ଟାଇମଲି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାହାଦ୍ୱାରା କ'ଣ ହେବ, ଆପଣଙ୍କର ବସ୍ କିମ୍ବା ଆପଣ କଲିଂ ଯେଉଁମାନେ ଆପଣ ସାଙ୍ଗରେ କାମ କରୁଛନ୍ତି ସେମାନେ ଆପଣଙ୍କୁ ଇମ୍ପ୍ରେସ୍ ହେବେ, ତା ସହିତ ଆପଣ କାମକୁ ତାରିଫ ମଧ୍ୟ କରିବେ ଏବଂ
ଉଚ୍ଚଆଶା ମଧ୍ୟ ଆପଣ କରିବେ, ସେବା ପୂଜା ମଧ୍ୟ କରିବେ, ଆତ୍ମସନ୍ତୋଷ ମଧ୍ୟ ଇଏ ରହିବ ଏ ମାସରେ, ଆୟ ମଧ୍ୟ ବହୁତ ଭଲ ଅଛି ଏବଂ ଦ୍ରବ୍ୟ ଲାଭର ସୂଚନା ମିଳୁଛି, ଗିଫ୍ଟ ମଧ୍ୟ ଆପଣ ମିଳିବା ସୂଚନା ମିଳୁଛି, ହୁଏତ ଆପଣଙ୍କୁ ବନ୍ଧୁ ତରଫରୁ କିମ୍ବା ଫ୍ୟାମିଲି ତରଫରୁ କିମ୍ବା ଆପଣଙ୍କ ଗର୍ଲଫ୍ରେଣ୍ଡ ତରଫରୁ ଗିଫ୍ଟ ମିଳିବାର ସୂଚନା ମିଳୁଛି ଏବଂ ମନ ପ୍ରସନ୍ନ ରହିବ ଏବଂ ବହୁତ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ ଏବଂ ତା ସହିତ ଆପଣ ବହୁତ ଉନ୍ନତି କରିବେ। ଏବଂ ଯେମିତି ପ୍ରଥମରୁ ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣ ବିଜନେସ୍ରେ ଲସ୍ ହେଉଛି କିମ୍ବା ବାରମ୍ବାର ବିଜନେସ୍ ଆପଣଙ୍କର ଟେନସନ୍ ହେଉଛି କିମ୍ବା ବିଜନେସ୍ରେ ଆଉ ଧନ ଆଉ ଟିକେ ଚାହୁଁଛନ୍ତି ଇନକମ୍ କରିବା ପାଇଁ, ତାର କେତେଟା ଟିପ୍ସ କହୁଛି ମନେ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଯଦି ଧନ ସମସ୍ୟା ଦେଖାଯାଉଥାଏ, ଯଦି ଧନ ସମସ୍ୟା ଆପଣଙ୍କର ଦେଖାଯାଉଛି ତାହେଲେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣ ଦୁଃଖୀ ଗରିବ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। ତା ସହିତ ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ। ଶିବଙ୍କୁ ଦର୍ଶନ କରିବା ଦ୍ୱାରା ଆପଣଙ୍କର ଧନର ସମସ୍ୟା, ଯେକୌଣସି ଧନର ସମସ୍ୟା ଥାଏ, ଦୂର ହୋଇଥାଏ ଏବଂ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଏବଂ ମନେ ରଖନ୍ତୁ, ଶିବ ମନ୍ଦିର ଯଦି ପାରିବେ ପ୍ରତ୍ୟେକ ମାସ ଯଦି ଆପଣଙ୍କ ଦୁରାଭିଷେକ କରିପାରିବେ, ଯେମିତି 108 ଜଳ ଢାଳିବେ, 108 ବେଲପତ୍ର ଦେଇ ପୂଜା କରିବେ, ଯଦି ଏପରି କରିପାରୁଛନ୍ତି ବହୁତ ଭଲ କଥା, ଯଦି ମାସକୁ ଥରେ ଟିକେ, ଯଦି ମାସକୁ ଥର ନ କରିପାରୁଛନ୍ତି ତାହେଲେ 6 ମାସ ଧରିଟେ କରନ୍ତୁ। ଏହାଦ୍ୱାରା ସବୁ ଗ୍ରହ ଅରିଷ୍ଟ ଖଣ୍ଡନ ହେବା ସହିତ ଆପଣଙ୍କର ଭଲ ହେବା ସହିତ ଆପଣଙ୍କ ଫ୍ୟାମିଲିଙ୍କର ବି ଭଲ ହେବ। ଏବଂ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଯଦି ଧନ ସମସ୍ୟା ଆପଣ ଦେଖାଯାଉଥାଏ ତାହେଲେ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ ଚାଉଳ କିମ୍ବା କିଛି ଶସ୍ୟଜାତୀୟ ଜିନିଷ। ଏହାଦ୍ୱାରା ଆପଣଙ୍କର କ'ଣ ହେବ, ଧନର ଯଦି ସମସ୍ୟା ହେଉଥାଏ ତା ଧନ ନିଶ୍ଚିତ ଆପଣଙ୍କର ବଢିବ। ଏବଂ ଚାକିରି ଯଦି ଆପଣ କରୁଥାନ୍ତି, ଚାକିରିରେ ଯଦି ଆପଣଙ୍କର ଦେଖୁଥିବେ ଯଦି ଟିକେ ମାଇଣ୍ଡ ଟେନସନ୍ ରହୁଛି କିମ୍ବା ପଦୋନ୍ନତି, ଆପଣ ବହୁତ ଦିନ ଚାକିରି କଲେନି କିନ୍ତୁ ଚାକିରିରେ ଆପଣ ଚାହୁଁଛନ୍ତି ଟିକେ ଉନ୍ନତି କରିବା ପାଇଁ, ତାହେଲେ ଆପଣ ମନେ ରଖନ୍ତୁ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ସହିତ ବାପା ମାଙ୍କ ପାଦ ଛୁଇଁ ଆପଣ ଯାଆନ୍ତୁ। ମନେ ରଖନ୍ତୁ, ସବୁ ସକଳ ଶକ୍ତିର ଆଧାର ଆପଣଙ୍କର ବାପା ମା, ଆପଣଙ୍କର ବାପା ମା ପାଦ ଛୁଇଁ ଯଦି ଆପଣ ଯିବେ, ସର୍ବ କାର୍ଯ୍ୟରେ ଆପଣ ବିଜୟ ହେବେ, କୋଉ କାର୍ଯ୍ୟରେ ଆପଣ ପଛେଇବେ ନାହିଁ। ଏବଂ ମନେ ରଖନ୍ତୁ ଆଉ ଗୋଟେ ଜିନିଷ, ବାପା ମାଙ୍କୁ କେବେ ବି ଆପଣ ହତାଦାର କରନ୍ତୁ ନାହିଁ, ବାପା ମାଙ୍କୁ କେବେ ବି ଖରାପ ଭାଷା କୁହନ୍ତୁ ନାହିଁ, ବାପା ମାଙ୍କୁ ସବୁବେଳେ ଟିକେ ଟିକେ ନଜର ରଖିଥାନ୍ତୁ, ଯେହେତୁ ସେମାନେ ଆପଣମାନଙ୍କୁ ଛୋଟରୁ ବଡ଼ କରିଛନ୍ତି। ତାଙ୍କୁ ଯଦି ଆପଣ ଅବହେଳା କରିବେ ତାହେଲେ ଲାଇଫରେ ମନେ ରଖନ୍ତୁ କେବେ ବି ଆପଣ ଉନ୍ନତି କରିପାରିବେନି। ଏବଂ ମେଷ ରାଶିର ବ୍ୟକ୍ତିମାନଙ୍କୁ କୁହାହଉଛି, ଯେମିତି ଏ ମାସ ମଧ୍ୟ ଦେଖାଯାଉଛି ଆପଣଙ୍କୁ ମାସ ପ୍ରଥମାର୍ଦ୍ଧରେ ବହୁତ ଭଲ ଅଛି, କିନ୍ତୁ ମାସ ସରି ସରି ଆସିଲା ବେଳକୁ ଟିକେ ଆପଣଙ୍କର ଦେଖାହଉଛି କଳହଯୋଗ। କଳହଯୋଗ ପାଇଁ ମନେ ରଖନ୍ତୁ, ଯଦି କଳହଯୋଗ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ହେଉଛି କିମ୍ବା ଆପଣଙ୍କର ଘରେ ଫ୍ୟାମିଲି ଭିତରେ ହେଉଛି ମନେ ରଖିଥାନ୍ତୁ, ତାହେଲେ ଆପଣ ମନେ ରଖନ୍ତୁ କେତେଟା ଟିପ୍ସ କହୁଛି, ସେ ଟିପ୍ସ କରନ୍ତୁ, ଦେଖିବେ ଆପଣଙ୍କର କଳହଯୋଗ ଆପଣଙ୍କର ହେବ ନାହିଁ। ଯଦି ବା କଳହଯୋଗ ହୁଏ ଆଂଶିକ ମାତ୍ରାରେ ହେବ, ଆପଣ ବଡ଼ ଆକାରରେ ହେବ ନାହିଁ। ସବୁଠୁ ବଡ଼ ଅସ୍ତ୍ର ହେଲା ଆପଣଙ୍କର ମୁଖ ବା ମୁହଁ। ଯଦି କଳିଯୋଗଟା ସିଚୁଏସନ୍ ଆସୁଛି ସେମିତି ସମୟ, ତାହେଲେ ଚେଷ୍ଟା କରନ୍ତୁ ସେଠୁ ପଳେଇ ଯିବା ପାଇଁ। ତା ମାନେ ଘରୁ ଯଦି ଆପଣ ଝଡ଼ା ଆରମ୍ଭ ଦେଖିଲେ ସେମିତି ସିଚୁଏସନ୍ ହେଉଛି, କିଛି କହିବା ନାହିଁ, ଆପଣ ସାଇଲେଣ୍ଟଲି ମାର୍କେଟ ଆଡ଼କୁ ପଳେଇ ଯାଆନ୍ତୁ କିମ୍ବା ଯୁଆଡ଼େ ପଳେଇ ଯାଆନ୍ତୁ। ଏହାଦ୍ୱାରା କ'ଣ ହେବ, କଳିଯୋଗଟା ବଢ଼ିବାର ନାହିଁ, ସେଇଠି ଏଣ୍ଡ ହୋଇଯିବ। କିନ୍ତୁ ଯଦି ଆପଣ ସେଇଠି ରହିବେ ଝଗଡ଼ା ଆହୁରି ବଢ଼ିବ, ଆହୁରି ଆପଣଙ୍କର ମାନେ ଅସୁବିଧା ହେବ ସବୁବେଳେ। ଏଟା ହେଲା ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ମନେ ରଖନ୍ତୁ, ଯଦି କଳି ଝଗଡ଼ା ସ୍ୱାମୀ ସ୍ତ୍ରୀ ଭିତରେ ହେଉଛି କି ବାରମ୍ବାର ଝଗଡ଼ା ହେଉଛି, ତାହେଲେ ପ୍ରତ୍ୟେକ ଦିନ ଆପଣ ମନେ ରଖନ୍ତୁ ଆପଣଙ୍କ ରୁମ୍ ଯୋଉ ବେଡ୍ରୁମ୍ ଅଛି, ବେଡ୍ରୁମ୍ରେ ଚେଷ୍ଟା କରନ୍ତୁ ଲାଲ୍ କଲର୍ ୟୁଜ୍ କରିବା ପାଇଁ। ଲାଲ୍ କଲର୍ ମାନେ ଆପଣ ଲାଲ୍ ବେଡ୍ସିଟ୍ ଲଗେଇ ପାରିବେ, ଲାଲ୍ ବଲ୍ ଲଗେଇ ପାରିବେ, ଗୋଲାପର ଫୁଲ ଲଗେଇ ପାରିବେ। ଯଦି ଗୋଲାପ ଫୁଲ, ତାଜା ଗୋଲାପ ଫୁଲ ନ ଲଗେଇ ପାରୁଛନ୍ତି ତାହେଲେ ଗୋଲାପର ପରଫ୍ୟୁମ୍ ଲଗେଇ ପାରିବେ କିମ୍ବା ଗୋଲାପର ଅତର ଲଗେଇ ପାରିବେ, ଏସବୁ ଜିନିଷ ୟୁଜ୍ କରନ୍ତୁ। ତା ସହିତ ରାଧାକୃଷ୍ଣଙ୍କ ଫଟୋ ଗୋଟେ ବେଡ୍ରୁମ୍ ଲଗାନ୍ତୁ, ଯୋଉ ରୁମ୍ରେ ଫଟୋଟି ଏମିତି ଜାଗାରେ ଲଗେଇବେ ଯେମିତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମ୍ୟାକ୍ସିମମ୍ ଟାଇମ୍ ସେ ନଜର ଫଟୋଟି ଆସୁଥିବ। ଏବଂ ଯଦି ପାରୁଛନ୍ତି ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ଦିନ ଯଦି ଆପଣ ଗଣେଶ ପ୍ରଭୁ ମହାରାଜଙ୍କୁ ପୂଜା କରିପାରୁଛନ୍ତି ତାହେଲେ ସବୁ ରିଷ୍ଟ ଖଣ୍ଡନ ହେବା ସହିତ ଦାମ୍ପତ୍ୟ ଜୀବନ ଆପଣଙ୍କର ଖୁସିର ଯିବ। ଏବଂ ମେଷ ରାଶିର ବ୍ୟକ୍ତି ଏ ମାସ ମଧ୍ୟ ଦେଖାଯାଉଛି ଟିକେ ଆପଣଙ୍କର କଳହଯୋଗ ତ ଦେଖାଯାଉଛି, ଏବଂ ତା ସହିତ ଆପଣଙ୍କର ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। ତ ଘାତଚନ୍ଦ୍ର ପାଇଁ ମନେ ରଖନ୍ତୁ ପ୍ରତ୍ୟେକ ଯଦି ଦେବେ ଦେଖିବେ, କାରଣ ପ୍ରତ୍ୟେକ ଦିନ ମୁଁ ତ ଭିଡ଼ିଓ ରାଶିଫଳ ଅପଲୋଡ୍ କରୁଛି, ଯୋଉଦିନ ମୁଁ ଆପଣଙ୍କୁ କହିବି ଆପଣଙ୍କର ଘାତଚନ୍ଦ୍ର ସେଦିନ ଚେଷ୍ଟା କରିବେ କୌଣସି ହନୁମାନ ମନ୍ଦିର କିମ୍ବା ଆପଣଙ୍କର ଶନି ପ୍ରତ୍ୟେକ ଶନି ମନ୍ଦିର ଯାଆନ୍ତୁ ଏବଂ ମଙ୍ଗଳବାର ଦିନ
ମଙ୍ଗଳବାର ଶନିବାର ଆପଣ ହନୁମାନ ମନ୍ଦିର ଯାଆନ୍ତୁ। ତା ସହିତ ହନୁମାନ ମନ୍ଦିର ଯିବା ଫଳରେ ଆପଣ ସେଠାରେ ଗୋଟେ ଘିଅ ଦୀପ ଦିଅନ୍ତୁ ଏବଂ ବସି ହନୁମାନ ଚାଳିଶା ପଢ଼ନ୍ତୁ, ଦେଖିବେ ଆପଣ ସବୁ ରିଷ୍ଟ ଖଣ୍ଡନ ହେବ। ଏବଂ ମେଷ ରାଶିରେ ବ୍ୟକ୍ତିଗତ କହିବା ପାଇଁ ଗଲେ ଅକ୍ଟୋବର ମାସରେ ଆପଣଙ୍କର ବହୁତ ଭଲ ଅଛି, ଆପଣ ଆରାମସେ ମାସର ହସ ଖୁସିରେ କଟିବ ଦିନଟି, ଏବଂ ଦିନଟି କହିବା ପାଇଁ ଗଲେ ମାସଟି ଆପଣଙ୍କର ବହୁତ ଭଲରେ ଯାଉଛି। ଯଦି ଆପଣ ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।